ବୋର୍ଡ଼ ଭିତରେ ଦେଖନ୍ତୁ ଚିତି ସାପ ଇଲେକ୍ଟ୍ରି ବୋର୍ଡ଼ ଭିତରେ ଦେଖନ୍ତୁ ଚିତି ସାପ ମାନଭଞ୍ଜନ ଆସୁଛନ୍ତି ଆମର ସ୍ନେକ୍ଟାକୁ ଧରିକି ନେଇକି ଯିବେ ବୋର୍ଡ଼ ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ବାଲିଚନ୍ଦ୍ରପୁର ଗ୍ରାମ ବାଲିଚନ୍ଦ୍ରପୁର ପଞ୍ଚାୟତ ରୁକୁଟପାଟ ଗ୍ରାମରେ ମାନ ଆମର ଆସୁଛନ୍ତି ସେ କି ସାପ ଧରିବାରେ ଏକ୍ସପର୍ଟ ଏଇଠି ହାତ ଦେଖନ୍ତୁ ଗୋଟେ ଚିତିଲି ସାପ ଯେ କି ମଠର ବୋର୍ଡ ଭିତରେ ପଡିଥିଲା କାମୁଡ଼ିବା ପରେ ପୁରା ପୁରା ତରିଆ ରହିଛି ଦେଖନ୍ତୁ ଚିତି ସାପ ଯେ କି ବିଷ ନଥିଲା ନନ୍ ପାଲାମ ଚିତି ସାପ ହେଇଛି କହିବୁ ନା ସେ କାମୁଡ଼ିଲେ କିଛି ହବନି କାମୁଡ଼ି ଯିବା ପେଣ୍ଟ କାମୁଡ଼ି କାମୁଡ଼ିବା ପାଇଁ ହଉ ପକେଇଦେବା ଆଜି ନା